ଏଠାରେ ରାଜ୍ୟର କିଛି ଅଞ୍ଚଳରେ ତାପମାତ୍ରା 40 ଡିଗ୍ରୀ କିମ୍ବା ଅଧିକ ରେକର୍ଡ କରାଯାଇଛି। ହଟ୍ ୱେଦର କଣ୍ଡିସନ ବା ହିଟ୍ ୱେଭ୍ ପାଇଁ ଆମର ମୁଖ୍ୟତଃ ଭାବରେ 15 ତାରିଖ ପାଇଁ ପୂର୍ବରୁ ହିଁ ସୂଚନା ଜାରି କରିଛି। ବର୍ତ୍ତମାନ ରାଜ୍ୟରେ ପ୍ରାୟ ଅଞ୍ଚଳରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହୁଛି ଏବଂ ଏଇ ଯେଉଁ ମୁଖ୍ୟତଃ ଭାବରେ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରୁ ଆସୁଥିବା ଶୁଷ୍କ ବାୟୁ ଏବଂ ସୂର୍ଯ୍ୟ ତୁତା ପ୍ରଭାବରେ ପ୍ରାୟ ରାଜ୍ୟରେ ଆମର ହଟ୍ ୱେଦର କଣ୍ଡିସନ ଲାଗି ରହିଛି। ଦେଖିବା ଗତ 24 ଘଣ୍ଟାରେ ଆମର ବାରିପଦାରେ ସର୍ବାଧିକ ଦିନ ତାପମାତ୍ରା 43.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ତା ଛଡ଼ା ଆମର 20-25 ସହରରେ ଦିନ ତାପମାତ୍ରା 40 ଡିଗ୍ରୀ କିମ୍ବା ଅଧିକ ରହିଛି। ସେହିପରି ଆମର ସୋନପୁର, ବୌଦ୍ଧ, ଅନୁଗୁଳ ଏସବୁ ଅଞ୍ଚଳରେ ମଧ୍ୟ 42.5 ଡିଗ୍ରୀ, ପାଖାପାଖି 8 ସହରରେ 42 ଡିଗ୍ରୀ କିମ୍ବା ତାଠୁ ଅଧିକ ଦିନ ତାପମାତ୍ରା ରେକର୍ଡ କରାଯାଇଛି। ଆମର ଯାହା ସୂଚନା ରହୁଛି ଆଗାମୀ ଯେଉଁ 2 ଦିନ ରହୁଛି ଏଇ ଯେଉଁ ବାୟୁ ପ୍ରବାହ ରହୁଛି ପଶ୍ଚିମ ଉତ୍ତର ସେଥିରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଅର୍ଥାତ୍ ଏଇ ଯେଉଁ ତାତି 15 ତାରିଖ ପର୍ଯ୍ୟନ୍ତ ଲାଗି ରହିବ, ଯେଉଁଟାକି ଆଜି ଏବଂ 14 ତାରିଖ ଯେଉଁଟାକି ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଛି ମୁଖ୍ୟତଃ ଭାବରେ 7 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏସବୁ ଜାଗାରେ ଆମର ଗ୍ରୀଷ୍ମ ପ୍ରବାହର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତାକାଲି 15 ତାରିଖ ପାଇଁ ମୁଖ୍ୟତଃ ଭାବରେ ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ବୌଦ୍ଧ ଏବଂ ସୋନପୁର ପାଇଁ ଆମର ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ତ୍ତମାନ ରହୁଛି ତାତି 15 ତାରିଖ ପରେ ସାମାନ୍ୟ ଯେଉଁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟ ମଧ୍ୟକୁ ପ୍ରବେଶ କରିବାର ସମ୍ଭାବନା ରହୁଛି। ତା ପ୍ରଭାବରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ମଧ୍ୟ ସମ୍ଭାବନା ରହୁଛି। 15 ତାରିଖ ପରେ ତାତି ତଳମୁହାଁ ହେବ, କିନ୍ତୁ ଆଜି ଏବଂ ଆସନ୍ତାକାଲି କିଛି କିଛି ସ୍ଥାନରେ ଦିନ ତାପମାତ୍ରା 40 ଡିଗ୍ରୀ କିମ୍ବା ଅଧିକ ରେକର୍ଡ ହେବ। ତା ସହିତ ତାପମାତ୍ରା ସ୍ୱାଭାବିକ ତୁଳନାରେ 3-5 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବ ବୋଲି ଅନୁମାନ କରାଯାଉଛି। 15 ପରେ ଆମର ତାପମାତ୍ରା ସାମାନ୍ୟ ଖସିବ ଏବଂ ଯେଉଁ 16, 17, 18 ଏହିସବୁ ସମୟରେ କାଳବୈଶାଖୀ ଜନିତ ବର୍ଷା ମଧ୍ୟ ସମ୍ଭାବନା ରହୁଛି। ଖାସ କରିକି 17 ଏବଂ 18 ତାରିଖରେ କାଳବୈଶାଖୀ ଜନିତ ବର୍ଷା, ବିଜୁଳି ଘଡ଼ଘଡ଼ି ଯେଉଁ ବର୍ଷା ରହିବ ତା ପାଇଁ ଆମର ୱାର୍ଣ୍ଣିଂ ଜାରି କରାଯାଇଛି। ମୁଖ୍ୟତଃ ଭାବରେ ଉପକୂଳ ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ 17 ତାରିଖରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବ। ସେହିପରି 18 ତାରିଖରେ ମଧ୍ୟ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ପାଇଁ ହଳଦିଆ ଚେତାବନୀ ଜାରି କରାଯାଇଛି। ଭୁବନେଶ୍ୱରରେ ଆଜି ପାଖାପାଖି 40-41 ଡିଗ୍ରୀ ମଧ୍ୟରେ ତାପମାତ୍ରା ରେକର୍ଡ କରାଯିବ। ପାଗ ମୁଖ୍ୟତଃ ଶୁଖିଲା ଏବଂ ସାମାନ୍ୟ ଗୁଳୁଗୁଳି ରହିବାର ସମ୍ଭାବନା ରହୁଛି।